ଟିପିଡବ୍ଲ୍ୟୁ ଓଡିଏଲ୍ର ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲା ବିଜେପି ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ସମ୍ବଲପୁର, ତାରିଖ 4/8/2021। ଗତ ଅଗଷ୍ଟ 31 ତାରିଖ ଦିନ ସମ୍ବଲପୁର ବିଜେପି ପକ୍ଷରୁ ସ୍ଥାନୀୟ ଅଇଁଠାପାଲିସ୍ଥିତ ଟିପିଡବ୍ଲ୍ୟୁ ଓଡିଏଲ୍ର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ଶ୍ରୀ ଗିରୀଶ ପଟେଲଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ସାଧାରଣ ଲୋକ ଏକ ଶୋଭାଯାତ୍ରାରେ ବିଭାଗୀୟ କାର୍ଯ୍ୟାଳୟଠାରେ ପହଞ୍ଚି ବିଭାଗର ଗ୍ରାହକ ମାରଣା ନୀତି ଓ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଗର୍ଜିଥିଲେ। ଅଧୀକ୍ଷଣ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଡମ୍ବୁରୁଧର ଓଝା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଆନ୍ଦୋଳନକାରୀମାନେ ନିଜ ନିଜ ଅଭିଯୋଗ ଉପସ୍ଥାପନ କଲା ପରେ ଇଞ୍ଜିନିୟର ଓଝା ଅଭିଯୋଗଗୁଡ଼ିକୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସମସ୍ୟାଗୁଡ଼ିକର ଶୀଘ୍ର ଓ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା 2-3 ଦିନ ମଧ୍ୟରେ ଟିପିଡବ୍ଲ୍ୟୁ ଓଡିଏଲ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବିଜେପିର ଏକ ପ୍ରତିନିଧି ଦଳର ବୈଠକ କରାଇବାକୁ ବିଜେପି ପକ୍ଷରୁ ଦାବି କରାଯାଇଥିଲା। ସେହି ମର୍ମରେ ପୂର୍ବ ସୂଚନା ମୁତାବକ ଆଜି ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରକୋଷ୍ଠରେ ଜିଲ୍ଲା ବିଜେପିର ପ୍ରତିନିଧି ମଣ୍ଡଳ ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ବହୁ ସମୟ ଧରି ଆଲୋଚନା ହୋଇଥିଲା। ରାଜ୍ୟରେ ବିଦ୍ୟୁତ୍ ବିତରଣ ଦାୟିତ୍ୱ ଟାଟା ପାୱାର ହାତକୁ ଗଲା ପରେ ଗ୍ରାହକ ମହଲରେ ଚାରିଆଡ଼େ ଅସନ୍ତୋଷ ଦେଖାଦେଇଛି। କରୋନା ମହାମାରୀ ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ମରାମତି ନାଁରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ ଯୋଗାଣ ବନ୍ଦ, ଲୋ ଭୋଲ୍ଟେଜ୍ ସମସ୍ୟା, ଶୁଳ୍କ ଆଦାୟ ସମୟରେ କର୍ମଚାରୀଙ୍କ ଦାଦାଗିରି, ତ୍ରୁଟିପୂର୍ଣ୍ଣ ବିଲ୍, ବିଦ୍ୟୁତ୍ ବିଭାଗୀୟ ଭିଜିଲାନ୍ସ ଚଢ଼ାଉ ନାଁରେ ମନଇଚ୍ଛା ତଣ୍ଡ, ବେନିୟମ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା, ଗ୍ରାମାଞ୍ଚଳରେ ଟ୍ରାନ୍ସଫର୍ମର ପୋଡ଼ିଗଲେ ଗ୍ରାମବାସୀଙ୍କଠାରୁ ବକେୟା ପାଉଣା ଆଦାୟ ନାଁରେ ବ୍ଲାକମେଲିଂ କରିବା, ବିଦ୍ୟୁତ୍ ବିଭ୍ରାଟ ହେଲେ ସୂଚନା ପାଇବା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ବିଭାଗୀୟ ଅଧିକାରୀଙ୍କ ଅଶାଳୀନ ଓ ଖାମଖିଆଲି ଉତ୍ତର ମିଳିବା, ଚାଷ ସମୟରେ ଲିଫ୍ଟ ପଏଣ୍ଟର ବିଦ୍ୟୁତ୍ ବିଚ୍ଛିନ୍ନ କରିବା, ନିଯୁକ୍ତି କରାଇଦେବା ନାଁରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କଠାରୁ ଅର୍ଥ ଆତ୍ମସାତ୍ କରିବା, କୌଣସି ବିଷୟରେ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବା ଭଳି ଅନେକ ଅଭିଯୋଗମାନ ବିଜେପି ପକ୍ଷରୁ କରାଯାଇଥିଲା। ପଶ୍ଚିମାଞ୍ଚଳର ସମସ୍ତ ଜଳବିଦ୍ୟୁତ୍ ପ୍ରକଳ୍ପ ଓ ତାପଜ ବିଦ୍ୟୁତ୍ ପ୍ରକଳ୍ପରେ ପଶ୍ଚିମାଞ୍ଚଳବାସୀ ଭୂମିହରା ଓ ବାସହରା ହୋଇଛନ୍ତି। ଧୂଆଁ ଧୂଳି ଖାଇ, ଗରମ ସହି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି। ସମସ୍ତ ପ୍ରକାରର ତ୍ୟାଗ ଓ ବଳିଦାନ ସତ୍ତ୍ୱେ ଅଞ୍ଚଳବାସୀଙ୍କୁ ବିଭାଗୀୟ ନିଯୁକ୍ତିରେ ମିଳୁନାହିଁ ଅଗ୍ରାଧିକାର। ଏଣୁ ଆଗାମୀ ଦିନରେ ସମସ୍ତ ପ୍ରକାରର ନିଯୁକ୍ତିରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲି ବିଜେପି ଦାବି କରିଛି। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ସବୁଠୁ ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।